ପାତ୍ରହୀନ ପ୍ରିୟାହୀନ ଭକ୍ତିହୀନ ମୁଇଁ କି ନାମ ଧରି ଡାକିବି ଶକ୍ତି ନାହିଁ ମୋର। ନାଇଁ ବା କୁସୁମ ତୁଳସୀ ଆବର ଚନ୍ଦନ କି ଦେଇ ତୋଷିବି ପ୍ରଭୁ ରାଜୀବ ଲୋଚନ। ଲକ୍ଷ୍ମୀଙ୍କର ପ୍ରାଣ ବନ୍ଧୁ ଭକତର ପ୍ରାଣ ଅନନ୍ତ ପ୍ରଣାମ ଭଗବାନ ମୋର କରିବ ଗ୍ରହଣ। ସମୁଦ୍ରର ଗୃହେ ଯାର ରୋହିଣୀ କମଲା କି ଧନ ଦେଇ ତୋଷିବି ପ୍ରଭୁ ଚକା ଡଲା। ସରସ୍ୱତୀ ଆଜ୍ଞାକାରୀ ଅଟଇ ଯାହାର କି ମନ୍ତ୍ର ପଢ଼ି ଜପିବି ଆହେ ଦାମୋଦର। ସନ୍ତୋଷ ପୂଜାକୁ ଭଗବାନ ମୋର କରିବ ଗ୍ରହଣ। ତୁମର ପାଦ ପଦ୍ମେ ହରି ସଦା ରହୁ ଧ୍ୟାନ। ଏତିକି ବିନତି ପ୍ରଭୁ ଶ୍ରୀ ଗଙ୍ଗା ଚରଣ। ଯୁଗଲ ସେବାରେ ସଦା ଯାଉ ମୋର ଦିନ। କେବେ ହେଲେ କାନ ମୋର ନହିବ ନିଷ୍ଫଳ। ଇ ମନକୁ ଥୟ କର ପ୍ରଭୁ ଆଦି ମୂଳ। ଅନ୍ତମ କାଳରେ ଦର୍ଶନ ଦେବ ଚକ୍ରଧର। ଆଉ ଗୋଟେ କହିଲେ